ବର୍ତ୍ତମାନ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା, ଭାବନ୍ତୁ ଗୋଟେ ଜୀବନ୍ତ ପ୍ରାଣୀ ବଞ୍ଚି ରହିବା ପାଇଁ କ'ଣ ଦରକାର ତାକୁ? ଖାଦ୍ୟ ନିହାତି ଆବଶ୍ୟକ। ତ ଯେଉଁ ପ୍ରକ୍ରିୟାରେ ଯେତକ ସବୁଜ ଉଦ୍ଭିଦମାନେ ଅଛନ୍ତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରୁଛନ୍ତି, ତ ସେଇ ପ୍ରକ୍ରିୟାକୁ କହିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଯେମିତି ଆମେମାନେ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ ଆମର ବି କିଛି ସରଞ୍ଜାମ ଦରକାର, ଚୁଲା ଦରକାର, ହାଣ୍ଡି କଡ଼ା ଦରକାର ଏବଂ ଯାହା ବି ଅଛି ସବୁ ସରଞ୍ଜାମ ସେସବୁ ଆମକୁ ଦରକାର ପଡ଼ୁଛି, ସେଇଭଳି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ମଧ୍ୟ ଗଛକୁ କିଛି ସରଞ୍ଜାମ ଦରକାର ବା କିଛି ଜିନିଷ ଗଛକୁ ବି ଦରକାର। ତ ସେସବୁ ଜିନିଷ ହେଉଛି କ'ଣ? କିନ୍ତୁ ଏ ଜିନିଷ ସବୁ ସେ କୌଣସି ଜୀବନ୍ତ ପ୍ରାଣୀମାନଙ୍କଠୁ ନେଇନଥାଏ, ଏହା ନେଇଥାଏ ସେ ପ୍ରକୃତିରୁ। ତ ସେ ଜିନିଷ ଗୁଡ଼ାକ ହେଉଛି କ'ଣ? ଗୋଟିଏ ହେଲା ମେନ୍ ଜିନିଷ, ସେଇଟା ହେଉଛି ସବୁଜ କଣିକା। ଆଉ ଗୋଟେ ହେଉଛି କ'ଣ ନା ସୂର୍ଯ୍ୟଙ୍କର ଆଲୋକ। ତା ସହିତ କ'ଣ ଦରକାର ପଡ଼ୁଛି ଗଛକୁ ନା ଜଳ। ଜଳ କହିଲେ ଜଳର ସଂକେତ ଆପଣ ଜାଣିଥିବେ H2O। ତ ଜଳ ମଧ୍ୟ ଦରକାର ପଡ଼ୁଛି। ତ ଏହିସବୁ ଜିନିଷକୁ ନେଇ ଗଛ କ'ଣ ପ୍ରସ୍ତୁତି କରେ? ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରେ। ଆଉ ଗଛ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତି ହେଉଥିବ ସେ ତ ଭାତ କି ରୁଟି କି ଚିକେନ୍ ମଟନ୍ ତ ପ୍ରସ୍ତୁତି କରୁନଥିବ। ତ ଗଛ କେଉଁ ଖାଦ୍ୟ ପ୍ରସ୍ତୁତି କରେ ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ। ଗଛ କେଉଁ ଖାଦ୍ୟ ପ୍ରସ୍ତୁତି କରେ? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ। ତାର ସଂକେତ ମଧ୍ୟ ମୁଁ ଲେଖିଦେଉଛି। ତାର ସଂକେତ ହେଉଛି କ'ଣ ନା C6H12O6, ଯେଉଁଟାକୁ ଆମେ କ'ଣ କହୁଛେ ନା ଗ୍ଲୁକୋଜ୍। କ'ଣ କହୁଛେ ତାକୁ ଆମେ? ଗ୍ଲୁକୋଜ୍। ଗଛ କ'ଣ ପ୍ରସ୍ତୁତି କରେ? ତା ମାନେ ଗ୍ଲୁକୋଜ୍ ପ୍ରସ୍ତୁତି କରେ ନିଜ ପାଇଁ। ତ ଏଇ ଯେଉଁ ଗ୍ଲୁକୋଜ୍ ପ୍ରସ୍ତୁତି କରିବା ପାଇଁ ସେ କିଛିଟା ଷ୍ଟେପ୍ ନେଇଥାଏ। ତ ଦୁଇ ପ୍ରକାର ପ୍ରକ୍ରିୟା ଦ୍ୱାରା କ'ଣ କରିଥାଏ ଗଛ, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ଅଛି ଆମର, ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଯାଇଥାଏ। ଗୋଟେ ହେଇଥାଏ କ'ଣ ଆଲୋକ ପ୍ରକ୍ରିୟା, ଗୋଟେ ହେଇଥାଏ ଅନ୍ଧାର ପ୍ରକ୍ରିୟା। ଯେମିତି ନର୍ମାଲି ଆମେ ଯେମିତି ନିଜର ଖାଦ୍ୟ ପ୍ରସ୍ତୁତି କରୁଛେ, ଆମେ ଏକା ଥରକରେ ଆମର ନିଜର ଖାଦ୍ୟ ପ୍ରସ୍ତୁତି କରିଦେଉଛେ କି? ପ୍ରଥମେ ତାହା ରୋଷେଇ ହେଉଛି, ତାପରେ ସେଥିରେ ଆବଶ୍ୟକୀୟ ଯାହା ବି ଇନଗ୍ରିଡ଼ିଏଣ୍ଟ ଅଛି ସେଗୁଡ଼ା ସବୁ ପକା ହେଉଛି, ତ ତାପରେ ଯାଇକି ରୋଷେଇ ହେଉଛି। ତ ସେଇ ଟାଇପ୍ର ଗଛ ମଧ୍ୟ କିଛି ପ୍ରକ୍ରିୟା ନେଇଥାଏ। ଯେମିତି ଦୁଇ ପ୍ରକାର ପ୍ରକ୍ରିୟା ଥାଏ, ଯେମିତି ଆଲୋକ ଶ୍ଳେଷଣକୁ ଆମେ ଦୁଇ ପ୍ରକାର ପ୍ରକ୍ରିୟାରେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ହେଉଛି ଅନ୍ଧାର ପ୍ରକ୍ରିୟା। ତ ଏଇ ଦୁଇ ପ୍ରକାର ପ୍ରକ୍ରିୟା ଦ୍ୱାରା ଗଛ କ'ଣ କରେ? ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରେ। ଆଉ କେଉଁ ଖାଦ୍ୟ ପ୍ରସ୍ତୁତି କରେ ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ, ଯେଉଁଟାକୁ ଆମେ କ'ଣ କହୁଛେ? ଗ୍ଲୁକୋଜ୍। ତ ଚାଲନ୍ତୁ ଦେଖିବା ଠିକ୍ ସେ ଗଛ କେମିତି ଖାଦ୍ୟ ପ୍ରସ୍ତୁତି କରେ। ଆଚ୍ଛା, ତ ଗଛକୁ କ'ଣ ଆବଶ୍ୟକ? ପ୍ରଥମେ ଆମେ ଜାଣିଲେ ଆଲୋକ ଶ୍ଳେଷଣ ପାଇଁ ମୁଖ୍ୟ ଜିନିଷ ହେଉଛି ସୂର୍ଯ୍ୟାଲୋକ, ଯେଉଁଟା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଗଛକୁ ମିଳିଲା ସୂର୍ଯ୍ୟାଲୋକ, ତା ସହିତ ଗଛକୁ କ'ଣ ଦରକାର ନା ଜଳ ଦରକାର। ଜଳ ଗଛ କେମିତି ପାଇବ ନା ଚେର ମାଧ୍ୟମରେ ନେଇଗଲା ଗଛ ନିଜ ପାଖକୁ। ଆଚ୍ଛା, ତ ତା ଛଡ଼ା ଆଉ ଗୋଟେ ଜିନିଷ ମଧ୍ୟ ଦରକାର ହେଉଛି କାର୍ବନ ଡାଇଅକ୍ସାଇଡ଼, CO2, ଯେଉଁଟା କ'ଣ କହୁଛେ ଆମେ? ଅଙ୍ଗାରକାମ୍ଳ। ଆମେ ଜାଣିଛେ ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷି ନିଏ। କ'ଣ ପାଇଁ ଶୋଷି ନିଏ ନା ଗଛକୁ ଅଙ୍ଗାରକାମ୍ଳ ନିହାତି ଆବଶ୍ୟକ ହୋଇଥାଏ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ ଗୋଟେ କଥା, ଆମେ ଆପଣଙ୍କୁ ଯଦି କେବେ ବି ଲାଗୁଛି କି ଆପଣ ଆପଣଙ୍କ ଜୀବନରେ କିଛି କରୁନାହାନ୍ତି, ଭାବନ୍ତୁ ଆପଣ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛନ୍ତି ଯେଉଁଟାକୁ ଗଛ ନେଇକରି ବଞ୍ଚିଛି। ଆପଣଙ୍କ ପାଇଁ କୋଟି କୋଟି ଗଛ ବଞ୍ଚିଛନ୍ତି। ତ ଏହାଠାରୁ ଆଉ ବଡ଼ କାମ ଆପଣ କ'ଣ କରିପାରିବେ? ତ ଗଛର ପତ୍ରରେ ଯେଉଁ ଥାଏ କ୍ଲୋରୋଫିଲ୍ ଥାଏ, ତ ଗଛର ସେ ପତ୍ର ପାଖରେ ପହଞ୍ଚିବା କ'ଣ ଦରକାର ନା ସୂର୍ଯ୍ୟାଲୋକ ବି ପହଞ୍ଚିବା ଦରକାର, ତା ସହିତ କାର୍ବନ ଡାଇଅକ୍ସାଇଡ଼ ବି ପହଞ୍ଚିବା ଦରକାର, ତା ସହିତ ଜଳ ମଧ୍ୟ ପହଞ୍ଚିବା ଦରକାର। କିନ୍ତୁ ଏଇ ଯେଉଁ ସୂର୍ଯ୍ୟାଲୋକ ଆଉ ଯେଉଁ ଅଙ୍ଗାରକାମ୍ଳ ରହୁଛି ବା କାର୍ବନ ଡାଇଅକ୍ସାଇଡ଼ ରହୁଛି, ତ ଇଏ ପହଞ୍ଚିବା ଲାଗି ଗୋଟିଏ କବାଟ ଭଳିଆ ଜିନିଷ ଥାଏ, ଯେଉଁଟାକୁ ଆମେ କ'ଣ କହୁଛେ ନା ଷ୍ଟୋମାଟା। କ'ଣ କହୁଛେ ତାକୁ? ଷ୍ଟୋମାଟା। ତ ଷ୍ଟୋମାଟା ଭିତର ଦେଇକିରି ସୂର୍ଯ୍ୟାଲୋକ ମରିଯାଏ ଆଉ ଯେତେକ ଗ୍ୟାସୀୟ ଜିନିଷ ବି ଭିତରକୁ ଯାଇଥାଏ। ତ ଭାବନ୍ତୁ ଯେମିତି ଆମ ଘରର କବାଟ ଥାଏ, କବାଟ ଯେତେବେଳେ ବନ୍ଦ ଥିବ ସେତେବେଳେ କ'ଣ କୌଣସି ଜିନିଷ ଭିତରକୁ ଯାଇପାରିବ କି? ଡିଟୋ ସେଇ ପ୍ରକାର କାମ କରେ କ'ଣ ଷ୍ଟୋମାଟା। ଯେତେବେଳେ ଷ୍ଟୋମାଟା ବନ୍ଦ ହେଇଯାଏ ସେତେବେଳେ କୌଣସି କେବେ ବି ସୂର୍ଯ୍ୟାଲୋକ ହେଉ ବା କୌଣସି ବି ଗ୍ୟାସ୍ ହେଉ, ଅଙ୍ଗାରକାମ୍ଳ ଗ୍ୟାସ୍ ହେଉ, ଅକ୍ସିଜେନ୍ ଗ୍ୟାସ୍ ହେଉ, କେବେ ବି ଭିତରକୁ ବାହାରକୁ ଯାଇ ଆସିପାରନ୍ତି ନାହିଁ। ତ ଏମାନେ କେତେବେଳେ ଭିତରକୁ ବାହାରକୁ ଯିବେ? ଯେତେବେଳେ ଷ୍ଟୋମାଟା ପୁଣି ଥରେ ଖୋଲିଯାଏ। ଯେତେବେଳେ ଷ୍ଟୋମାଟା ପୁଣି ଖୋଲିଯିବ ସେତେବେଳେ କ'ଣ କରିବ? ସୂର୍ଯ୍ୟାଲୋକ ଷ୍ଟୋମାଟା ଭିତର ଦେଇ ପାସ୍ କରିଗଲା ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ଷ୍ଟୋମାଟା ଭିତର ଦେଇ ପାସ୍ କରିଗଲା। ତ ଇଏ ସବୁ କେଉଁଠି ଯାଇକରି ପହଞ୍ଚନ୍ତି? ପତ୍ରର କ୍ଲୋରୋଫିଲ୍ ଠାରେ ଯାଇକରି ପହଞ୍ଚନ୍ତି। ଆଚ୍ଛା, ତ ବର୍ତ୍ତମାନ ଦେଖିବା ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ କେମିତି କ'ଣ ନା ଦେଖନ୍ତୁ, ଏଇଠି ବି ମୁଁ ତାର ଲେଖିଦେଇଛି ରାସାୟନିକ ସଂକେତଟା, ବେଳେବେଳେ କୋଶ୍ଚିନ୍ରେ ପଳେଇ ଆସେ। ତ ରାସାୟନିକ ସଂକେତ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଦରକାର, ଲେଖିଦେବେ କାର୍ବନ ଡାଇଅକ୍ସାଇଡ଼। ତା ସହିତ ଆମକୁ କ'ଣ ଦରକାର? ଜଳ ଦରକାର। ତ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ କ'ଣ ପ୍ରସ୍ତୁତି କରିଥାଏ ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ, ଯେଉଁଟାକୁ ଆମେ କହୁଛେ ଗ୍ଲୁକୋଜ୍। ତା ସହିତ ଖାଦ୍ୟ ପ୍ରସ୍ତୁତି କଲାବେଳେ ସେ ବାୟୁମଣ୍ଡଳକୁ ଛାଡ଼େ କ'ଣ? ଆପଣ ମନେ ରଖନ୍ତୁ, ଅମ୍ଳଜାନ ଛାଡ଼ିଥାଏ, ଯେଉଁଟାକି ସମସ୍ତ ଜୀବମାନଙ୍କ ପାଇଁ ବା ପ୍ରାଣୀମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଗଛ ନିଜର ଖାଦ୍ୟ ପ୍ରସ୍ତୁତି ବେଳେ କ'ଣ ଛାଡ଼ିଥାଏ ବାହାରକୁ ବା ଆଟମୋସ୍ଫିୟରକୁ? କ'ଣ ଛାଡ଼ିଥାଏ ନା ଅମ୍ଳଜାନ ଛାଡ଼ିଥାଏ। ଏଇଟାକୁ ମନେ ରଖିବେ, ମ୍ୟାକ୍ସିମମ୍ ସମୟ ପରୀକ୍ଷାରେ ଆସିଯାଏ ଏଇଟା। ଠିକ୍ ଅଛି? ତ ନେକ୍ସଟ ଦେଖିବା କ'ଣ ନା ଅନ୍ଧାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ଆମେ ଜାଣିଛନ୍ତି, ଏଇଠି ବର୍ତ୍ତମାନ ପଢ଼ିଥିଲେ କି କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଦ୍ୱାରା, ଗୋଟେ ହେଉଛି ଅନ୍ଧାର ପ୍ରକ୍ରିୟା ଦ୍ୱାରା। ବର୍ତ୍ତମାନ ଅନ୍ଧାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟାକୁ ଆମେ ଡିଟେଲରେ ପଢ଼ିବା କି ଏ ପ୍ରକ୍ରିୟା କ'ଣ ଆଉ କେମିତି ହୋଇଥାଏ। ଠିକ୍ ଅଛି? ଆଚ୍ଛା, ପ୍ରଥମ ଦେଖନ୍ତୁ ଆଲୋକ ପ୍ରକ୍ରିୟା କ'ଣ। ଫାଷ୍ଟ ଟିକେ ଆପଣଙ୍କୁ ଗୋଟେ ବୁଝେଇ ଦେବାକୁ ଟିକେ ଭଲସେ ଚାହିଁବି। ଜଷ୍ଟ କନସେପ୍ଟଟା ଟିକେ ବୁଝନ୍ତୁ। ଆଲୋକ ପ୍ରକ୍ରିୟାର ଏକ୍ଜାକ୍ଟ କାମ କ'ଣ, ଯଦି ଆପଣଙ୍କୁ ସହଜ, ଆଲୋକ ପ୍ରକ୍ରିୟାରେ କ'ଣ କରେ ନା ଥାଇଲାକଏଡ଼ ଥାଏ। ସବୁ ଜିନିଷ ଆପଣଙ୍କୁ ଶୋ ବି କରେଇବି ଫିଗରରେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ତ ଥାଇଲାକଏଡ଼ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟା ଉପରେ ଯେଉଁ ଦେଖୁନାହାନ୍ତି ଗୋଟେ ଟଙ୍କିକିଆ କଏନ୍ ରକମ ଥୁଆ ହେଇଛି, ତ ସେଇଟା ହେଉଛି ଥାଇଲାକଏଡ଼। ହେଲା, ଏଇ ଯେଉଁ ଗୋଟିଏ ଗୋଟିଏ ଥାକଟା ନୁହଁ, ଥାକଟା କହିବା ଗ୍ରାନା। ତ ଏଇ ଯେଉଁ ଥାଇଲାକଏଡ଼ ଗୋଟେ ଅଛି, ତ ଏଇସବୁ ଥାଇଲାକଏଡ଼ ଗୁଡ଼ାକର କାମ ହେଲା କ'ଣ ନା ସୂର୍ଯ୍ୟାଲୋକ ନେବେ। ଦେଖନ୍ତୁ, ଫିଗରରେ ବି ଆପଣ ଦେଖିପାରୁଥିବେ। ସୂର୍ଯ୍ୟାଲୋକ ନେବେ ଆଉ କ'ଣ କରିବେ? ସେ ସୂର୍ଯ୍ୟାଲୋକରୁ ଏଟିପି ପ୍ରସ୍ତୁତି କରିବେ ଆଉ ଏନ୍ ଏ ଡି ପି ଏଚ୍ ପ୍ରସ୍ତୁତି କରିବେ। କେମିତି ପ୍ରସ୍ତୁତି କରନ୍ତି ଏବଂ କ'ଣ କରନ୍ତି, ସେଇଟା ଆମେ ଦେଖିବା। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଥାଇଲାକଏଡ଼ ଆମେ କାହାକୁ କହିବା? ଏଇ ଯେଉଁ ଫିଗରରେ ଦେଖନ୍ତୁ, ସାଇଡ଼ରେ ବି ଗୋଟେ ଫିଗର ଲଗାଇ ଦେଇଛି ଏବଂ ଏଠି ବି ଚିତ୍ର କରି ଦେଖାଉଛି। ଦେଖନ୍ତୁ, ଏଇଗୁଡ଼ା ଯେଉଁ କିଛି ଟଙ୍କି, କିଛି କଏନ୍କୁ ଯଦି ଆପଣ ତଳକୁ ତଳକୁ ରଖିଦେବେ, ତ ସିଏ ଯେମିତି ଦେଖାଯିବ, ସେ ଯେଉଁ ଥାକଟାକୁ ଆମେ କ'ଣ କହିବା? ଏଇ ଥାକଟାକୁ ଆମେ କହୁ ଗ୍ରାନା। ଠିକ୍ ଅଛି? ଏବଂ ଏଇ ଯେଉଁ ଗୋଟିଏ ଗୋଟିଏ ଯେଉଁ କଏନ୍ ଅଛି, ଏଇ ଗୋଟିଏ କଏନ୍, ତ ଏଇଟାକୁ ଆମେ କହୁଛେ ଥାଇଲାକଏଡ଼। ତ ଏଇ ଥାଇଲାକଏଡ଼ର କାମ କ'ଣ ନା ସୂର୍ଯ୍ୟାଲୋକ ଗ୍ରହଣ କରେ। ଆଚ୍ଛା, ତ ଏ ଥାଇଲାକଏଡ଼ ସୂର୍ଯ୍ୟାଲୋକ ଗ୍ରହଣ କଲା। ତ ଥାଇଲାକଏଡ଼ ଯେତେବେଳେ ସୂର୍ଯ୍ୟାଲୋକ ଗ୍ରହଣ କଲା, ତ ଆ ଭିତରେ ଥାଏ କ'ଣ ନା ଏଡିପି ଥାଏ, ଆଡିନୋସାଇନ୍ ଡାଇଫସ୍ଫେଟ୍। ଆଚ୍ଛା, ଏଡିପି ଥାଏ ଆଉ କ'ଣ ଥାଏ? ଏନ୍ ଏ ଡି ପି ପ୍ଲସ୍ ଥାଏ। କ'ଣ ଥାଏ ମନେ ରଖିଲେ? ଏଡିପି ଥାଏ ଆଉ ଏନ୍ ଏ ଡି ପି ପ୍ଲସ୍ ଥାଏ। ଆଉ ଇଏ ଯେଉଁ ସୂର୍ଯ୍ୟାଲୋକ ଗ୍ରହଣ କଲା, ସୂର୍ଯ୍ୟାଲୋକ ଯେତେବେଳେ ଗ୍ରହଣ କଲା, କ'ଣ ହେଲା? ଇଏ ଜିନିଷ ବହୁତ ଉତ୍ତେଜିତ ହେଇଗଲା, ଗରମ ହେଇଗଲା। ଗରମ ହେଇକରି କ'ଣ ନା ମାଡ଼ଗୋଳ ଷ୍ଟାର୍ଟ କରିଦେଲା। ମାଡ଼ଗୋଳ କରିନି, ମାନେ ଆପଣଙ୍କୁ ଜଷ୍ଟ ବୁଝାଉଛି ମାନେ ଟିକେ ଭଲସେ। ତ କ'ଣ ହେଉଛି ତାପରେ? ଇଏ ଯେତେବେଳେ ଉତ୍ତେଜିତ ହେଇଗଲା, ତ ଆ ଭିତରେ ଯେଉଁ ଜଳ ଅଣୁ ପହଞ୍ଚୁନଥିଲା କି ଯେଉଁ ଚେରରୁ ଆସିକିରି, ତ ସେ ଜଳ ଅଣୁ ଗୁଡ଼ାକୁ ଭାଙ୍ଗିଦେଲା। ଜଳ ଅଣୁ ଭାଙ୍ଗି ସାରିଲା ପରେ ଜଳ ଅଣୁରୁ ଏଚ୍ ଏ ପ୍ଲସ୍ ଆୟନ ମିଳିଗଲା ତାକୁ। ତ ସିଏ ଏଚ୍ ଏ ପ୍ଲସ୍ ଆୟନ କ'ଣ କଲା? ଆ ସହିତ ମିଶିକିରି, ଏନ୍ ଏ ଡି ପି ପ୍ଲସ୍ ସହିତ ମିଶିକିରି ପ୍ରସ୍ତୁତି କରିଦେଲା ଏନ୍ ଏ ଡି ପି ଏଚ୍। ଆଉ ଯେଉଁ ସୂର୍ଯ୍ୟାଲୋକ କ'ଣ କଲା? ଏ ଯେଉଁ ଏଡିପିଟାକୁ ପ୍ରସ୍ତୁତି କ'ଣ କରିଦେଲା ନା ଏଟିପିରେ, ଏଡିପି କି ଆଉ ଏ ପରିଣତ କରିଦେଲା। ଠିକ୍ ଅଛି? ତ ଦୁଇଟା ଜିନିଷ ବର୍ତ୍ତମାନ ଆଲୋକ ପ୍ରକ୍ରିୟାରେ ଘଟିଲା। କ'ଣ ହେଲା ନା ସୂର୍ଯ୍ୟାଲୋକର ଆବଶ୍ୟକ ନିହାତି ଦରକାର, କାହିଁକିନା ଆଲୋକ ପ୍ରକ୍ରିୟା ଯେହେତୁ, ତ ଆଲୋକ ଆବଶ୍ୟକ ନିହାତି। ତ ଏ ଆଲୋକ ପ୍ରକ୍ରିୟା କଲା କ'ଣ ନା ଏନ୍ ଏ ଡି ପି ପ୍ଲସ୍କୁ, ସରି, ଏନ୍ ଏ ଡି ପି ପ୍ଲସ୍କୁ, ହଁ, ଏନ୍ ଏ ଡି ପି ପ୍ଲସ୍କୁ ପରିଣତ କଲା କାହାଥିରେ ନା ଏନ୍ ଏ ଡି ପି ଏଚ୍ରେ, ଏନ୍ ଏ ଡି ପି ଏଚ୍ରେ ପରିଣତ କଲା। ଏବଂ କ'ଣ କଲା ନା ଏଡିପି କି ଏଟିପିରେ ପରିଣତ କରିଦେଲା। ତ ଏଥିରୁ କେଉଁ ଦୁଇଟା ଜିନିଷ ବାହାରିଲା ନା ଏନ୍ ଏ ଡି ପି ପ୍ଲସ୍ ବାହାରିଲା ଆଉ ଏଟିପି ବାହାରିଲା। ଆଉ ଏଇ ଯେଉଁ ଦୁଇଟା ଜିନିଷ ମିଶିକିରି ଯେତେବେଳେ ଏଥିରୁ ବାହାରିଲେ, ଏ ଦୁଇଟା ଜିନିଷ ମିଶିକିରି କ'ଣ ଗଠନ କଲେ ନା ଆଲୋକ ଶ୍ଳେଷଣ ଶକ୍ତି ଗଠନ କଲେ। ତ ଏଇ ଆଲୋକ ଶ୍ଳେଷଣ ଶକ୍ତିଟା କେଉଁଠି କାମରେ ଲାଗିବ ନା ଅନ୍ଧାର ପ୍ରକ୍ରିୟାରେ କାମରେ ଲାଗିବ। ଯଦି ଆଲୋକ ପ୍ରକ୍ରିୟା ନ ହେଇଥାନ୍ତା, ଏ ଏନ୍ ଏ ଡି ପି ଏଚ୍ ଆଉ ଏଟିପି ଏ ଦୁଇଟା ତ ଉତ୍ପନ୍ନ ହେଇପାରିନଥାନ୍ତେ। ତ ଏଇ ଦୁଇଟା ଯଦି ଉତ୍ପନ୍ନ ନ ହେଇପାରିବେ, ଇଏ ଅନ୍ଧାର ପ୍ରକ୍ରିୟାରେ ଲାଗିବେନି କାମରେ, ତାହେଲେ ଅନ୍ଧାର ପ୍ରକ୍ରିୟା ମଧ୍ୟ ଘଟିବ ନାହିଁ। ଏ ଯେଉଁ ଗ୍ଲୁକୋଜ୍ ଉତ୍ପନ୍ନ ହୁଏ, ଏ ଗ୍ଲୁକୋଜ୍ ଆକ୍ଚୁଆଲି ଉତ୍ପନ୍ନ ହୁଏ ଅନ୍ଧାର ପ୍ରକ୍ରିୟାରେ, କିନ୍ତୁ ଅନ୍ଧାର ପ୍ରକ୍ରିୟା ହେବା ପାଇଁ ଏ ଦୁଇଟା ଜିନିଷ ଦରକାର। ଯେମିତି ଗାଡ଼ି ଚାଲିବା ପାଇଁ ତେଲ ନିହାତି ଆବଶ୍ୟକ, ସେଭଳିଆ ଅନ୍ଧାର ପ୍ରକ୍ରିୟା ହେବା ପାଇଁ ଏନ୍ ଏ ଡି ପି ଏଚ୍ ଓ ଏଟିପି ନିହାତି ପରିମାଣରେ ଆବଶ୍ୟକ ହୋଇଥାନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଅନ୍ଧାର ପ୍ରକ୍ରିୟା କ'ଣ। ତ ଅନ୍ଧାର ପ୍ରକ୍ରିୟା, ଅନ୍ଧାର ପ୍ରକ୍ରିୟାରେ କ'ଣ ହୁଏ ଦେଖନ୍ତୁ। ଅନ୍ଧାର ପ୍ରକ୍ରିୟାରେ ପ୍ରଥମତଃ ଆମର କାର୍ବନ ଡାଇଅକ୍ସାଇଡ଼ର ନିହାତି ଆବଶ୍ୟକ ରହିଛି। ଏଥିରେ ଆଲୋକ ପ୍ରକ୍ରିୟାର ଆବଶ୍ୟକତା ନଥାଏ, କିନ୍ତୁ ଅଙ୍ଗାରକାମ୍ଳର ନିହାତି ଆବଶ୍ୟକତା ଥାଏ। ଆଉ ଏ ଯେଉଁ ଅନ୍ଧାର ପ୍ରକ୍ରିୟାଟି ଘଟିଥାଏ କେଉଁଠି? ପତ୍ରର କେଉଁ ଜାଗାରେ ଘଟିଥାଏ ନା ଷ୍ଟ୍ରୋମାରେ, ଷ୍ଟ୍ରୋମା ମଧ୍ୟରେ ଘଟିଥାଏ। ଷ୍ଟ୍ରୋମା ଆମେ କାହାକୁ କହିବା? ଏଇ ଯେଉଁ ଖାଲି ସ୍ଥାନ ଗୁଡ଼ିକ ଦେଖୁଛନ୍ତି, ଏଇ ଖାଲି ସ୍ଥାନ ଗୁଡ଼ିକୁ କହିବା ଷ୍ଟ୍ରୋମା। ବୁଝିପାରିଲେ? ତ ଏଇ ଷ୍ଟ୍ରୋମାରେ ଘଟିଥାଏ କ'ଣ ନା ଅନ୍ଧାର ପ୍ରକ୍ରିୟା ଘଟିଥାଏ। ତ ଅନ୍ଧାର ପ୍ରକ୍ରିୟାରେ ହୁଏ କ'ଣ ନା ଏଇ ଯେଉଁ ଏନ୍ ଏ ଡି ପି ଏଚ୍ ଆଉ ଏଟିପି ଯେଉଁ ଉତ୍ପନ୍ନ ହୋଇଥିଲା ଆମର ଆଲୋକ ପ୍ରକ୍ରିୟାରେ, ଏଇଗୁଡ଼ିକ ଲାଗିଯାଏ ଅନ୍ଧାର ପ୍ରକ୍ରିୟା କାମରେ। ଠିକ୍ ଅଛି? ତ ଏଇ ଯେଉଁ ଆମେ ପ୍ରଥମେ ଆମର କାର୍ବନ ଡାଇଅକ୍ସାଇଡ଼ ପାଇଥିଲେ କେଉଁଠୁ ନା ବାହାରୁ ନେଇଥିଲେ, ଆମର ବାୟୁମଣ୍ଡଳରୁ ନେଇଥିଲେ। ଏବଂ ସେଲ୍ରେ ଥାଏ କ'ଣ ନା 5 କାର୍ବନ ବିଶିଷ୍ଟ ଯୌଗିକ, 5 କାର୍ବନ ବିଶିଷ୍ଟ ଯୌଗିକ ଥାଏ। କିନ୍ତୁ ଆମକୁ ଯଦି ଗ୍ଲୁକୋଜ୍ କରିବାକୁ ଅଛି, ତ ଆମକୁ କରିବାକୁ କରିବ କ'ଣ ନା 6 କାର୍ବନ ବିଶିଷ୍ଟ ଯୌଗିକ। ତ 6 କାର୍ବନ ବିଶିଷ୍ଟ ଯୌଗିକ କେଉଁଠି ହେବ ନା ଇଏ 5 କାର୍ବନ ବିଶିଷ୍ଟ ଯୌଗିକରେ ଇଏ ଯେତେବେଳେ ଗୋଟିଏ କାର୍ବନ ଯାଇକରି ମିଶିଯିବ, ଏଇଟା ହେଇଯିବ 6 କାର୍ବନ ବିଶିଷ୍ଟ ଯୌଗିକ। ତ ଇଏ 6 କାର୍ବନ ବିଶିଷ୍ଟ ଯୌଗିକ ଏକାଥରେ ହେଇନଥାଏ, ଇଏ ପ୍ରଥମେ 3 କାର୍ବନ ବିଶିଷ୍ଟ 2ଟା ଯୌଗିକରେ ଭାଙ୍ଗିଥାଏ। ତ ତେଣୁକରି ତାକୁ C3 cycle ମଧ୍ୟ କୁହାଯାଏ ଏବଂ ପରେ କିଛିଟା ଷ୍ଟେପ୍ ପରେ ଏଇଟା କ'ଣ ହୋଇଥାଏ ନା କାର୍ବନରେ ପରିଣତ ହୋଇଯାଇଥାଏ। ଠିକ୍ ଅଛି, ତ ଇଏ ଷ୍ଟେପ୍ସ ଗୁଡ଼ାକ ତୁମର କୋର୍ସରେ ନାହିଁ, ତ ଡିଟେଲ୍ସରେ ମୁଁ ତୁମକୁ କହିବାକୁ ଚାହୁଁନାହିଁ ବା ଏତେ ଏତେ ଭିତରକୁ ତୁମକୁ ନେବାକୁ ଚାହୁଁନି। ତ ବାସ୍ ଏତିକି ଜାଣି ଦେଖନ୍ତୁ କ'ଣ ନା କେତେଟା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏ କ'ଣ ହୋଇଥାଏ, 5 କାର୍ବନ ବିଶିଷ୍ଟ ଯୌଗିକଟି 6 କାର୍ବନ ବିଶିଷ୍ଟ ଯୌଗିକରେ ପରିଣତ ହୋଇଯାଇଥାଏ। ଏଇଟା ହିଁ ଅନ୍ଧାର ପ୍ରକ୍ରିୟା ହୋଇଥାଏ। ଆଉ ଏଇ କାମ ହେଲା ଭିତରେ ପୁଣି ଏ ଯେଉଁ NADPH ଆଉ ADP ପରିଣତ ହୋଇଯିବ, ସରି ATP କେଉଁଥିରେ ପରିଣତ ହୋଇଯିବ ନା NADP plus ଆଉ ADPରେ ପରିଣତ ହୋଇଯିବ। ସେଇଟା ଏଇଟା ପୁଣି କେଉଁଠି ହେଇଯିବ ନା ଯେଉଁଟା ଅନ୍ଧାର ପ୍ରକ୍ରିୟା ଥିଲା। ନେକ୍ସଟରେ ବୁଝାଉଛି ଆପଣଙ୍କୁ, ଦେଖନ୍ତୁ ଆପଣ ନେକ୍ସଟ ଫିଗରକୁ ଚାଲନ୍ତୁ, ଯେଉଁଥିରେ କି ଆପଣ ସହଜରେ ବୁଝିପାରିବେ। ଏଇ ଫିଗରଟି ଦେଖନ୍ତୁ, ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ ଏଇଟା ହେଉଛି ଥାଇଲାକଏଡ଼। ତ ଏଇ ଥାଇଲାକଏଡ଼ ଉପରେ ପଡ଼ିଲା କ'ଣ ନା ସୂର୍ଯ୍ୟଙ୍କର ରଶ୍ମି ପଡ଼ିଲା। ଆଚ୍ଛା, ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିଲା ତ କ'ଣ ହେଲା, ଏବଂ ଜଳ ମଧ୍ୟ ଆବଶ୍ୟକ ଥିଲା, ତ ଜଳ ଆମେ ନେଇ ଆସିଛେ କେଉଁଥିରୁ ନା ଚେର ଦ୍ୱାରା ଜଳ ନେଇ ଆସିଛେ। ଏବଂ ପଡ଼ିଲା ପରେ ଏଥିରୁ ଉତ୍ପନ୍ନ ହେଲା କ'ଣ, ଆମେ ଜାଣିଥିଲେ ଆଲୋକ ପ୍ରକ୍ରିୟାରୁ ଆମର ଉତ୍ପନ୍ନ ହେଲା ATP ଆଉ NADPH। ଏଇ ଦୁଇଟା ଜିନିଷ ଆମର ଆଲୋକ ପ୍ରକ୍ରିୟାରୁ ଉତ୍ପନ୍ନ ହେଲା। ତ ଆଲୋକ ପ୍ରକ୍ରିୟାରୁ ଯେତେବେଳେ ଏଇ ଦୁଇଟି ଜିନିଷ ଉତ୍ପନ୍ନ ହେଲା, ATP ଆଉ NADPH, ଏଇ ଦୁଇଟା ଜିନିଷ ଯାଇ କେଉଁଠି ପୁଣି କାମରେ ଲାଗିଲା ନା ଅନ୍ଧାର ପ୍ରକ୍ରିୟାରେ କାମରେ ଲାଗିଲା, ଯେଉଁଟାକି ଅତ୍ୟନ୍ତ ଆବଶ୍ୟକ। ପୁଣି କ'ଣ କଲା, ଅନ୍ଧାର ପ୍ରକ୍ରିୟା ଯେତେବେଳେ କାର୍ବନ ଡାଇଅକ୍ସାଇଡ଼କୁ ଆଣିକିରି ନିଜ ସହିତ ମିଶାଇ ଯେତେବେଳେ ଗ୍ଲୁକୋଜ୍ ପ୍ରସ୍ତୁତି କରିଦେଲା, ଗ୍ଲୁକୋଜର ସଂକେତ C6H12O6 ମନେ ରଖନ୍ତୁ। ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ତା ଭିତରେ ମିଶି ଯେତେବେଳେ ଗ୍ଲୁକୋଜ୍ ପ୍ରସ୍ତୁତି କରିଦେଲା, ଏଇ ପ୍ରୋସେସ୍ ହେଲା ଭିତରେ ପୁଣି କ'ଣ ହେଇଗଲା ନା ଏଇ ATP ଆଉ NADPH ଯେଉଁ ଆ ଭିତରେ ମିଶି ନଥିଲେ, ଇଏ ଭାଙ୍ଗିଗଲେ। ଭାଙ୍ଗିକିରି ପୁଣି କେଉଁଥିରେ ପ୍ରସ୍ତୁତି ବା ପରିଣତ ହୋଇଗଲେ ନା NADP plus ଆଉ ADP, ଏଇ ଦୁଇଟାରେ ପୁଣି ପରିଣତ ହୋଇଗଲେ, ଯେଉଁଟାକି ଏ ଜାଗାରେ ଷ୍ଟୋର୍ ହେଇ ରହିଲା। ପୁଣି ଯେତେବେଳେ ଆଲୋକ ପ୍ରକ୍ରିୟା ହେବ ବା ପୁଣି ଯେତେବେଳେ ଦିନ ହେବ, ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼ିବ, ପୁଣି ଇଏ NADP plus ଆଉ ADP ଭାଙ୍ଗିକିରି କ'ଣ ମାନେ ଉତ୍ତେଜିତ ହୋଇକରି କ'ଣ ହେଇଯିବେ ନା ATP ଆଉ NADPH ହେଇଯିବେ। ତ ଏହିପରି ଭାବରେ ଏହି ଯେଉଁ ଚକ୍ରାକାର ପ୍ରକ୍ରିୟାଟି ଚାଲି ରହିବ। ତ ଏଇଆକୁ କ'ଣ କହନ୍ତି, ଆଲୋକ ଓ ଅନ୍ଧାର ପ୍ରକ୍ରିୟା। ବୁଝିପାରିଲେ? ବେଳେବେଳେ କୋଶ୍ଚିନ୍ ପଳେଇ ଆସେ କ'ଣ ନା କାହିଁକି ଆଲୋକ ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବା କ'ଣ ବେଳେବେଳେ କୋଶ୍ଚିନ୍ ଏମିତି ବି ପଳେଇ ଆସେ କି ଅନ୍ଧାର ପ୍ରକ୍ରିୟା କ'ଣ ପାଇଁ ଆଲୋକ ପ୍ରକ୍ରିୟା ବିନା ସମ୍ଭବପର ନୁହେଁ। ତ କ'ଣ ପାଇଁ ସମ୍ଭବପର ନୁହେଁ, କଥା ଆନ୍ସର୍ ହେଉଛି କ'ଣ ନା ଯେଉଁ ଅନ୍ଧାର ପ୍ରକ୍ରିୟା ପାଇଁ ଯେଉଁ କାରକଟି ଅତ୍ୟନ୍ତ ଆବଶ୍ୟକୀୟ ହୋଇଥାନ୍ତି, ଯେଉଁ କାରକ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକୀୟ ହୋଇଥାନ୍ତି, ସେ କାରକ ଗୁଡ଼ିକ କେଉଁଠୁ ମିଳିଥାଏ ନା ଆଲୋକ ପ୍ରକ୍ରିୟାରୁ ହିଁ ମିଳିଥାଏ। ସେ କାରକ ଗୁଡ଼ିକ କେଉଁଠୁ ମିଳିଥାଏ, ଆଲୋକ ପ୍ରକ୍ରିୟାରୁ ହିଁ ଆମକୁ ମିଳିଥାଏ। ସେ କାରକ ଦୁଇଟା ହେଉଛି କ'ଣ ନା ATP ଆଉ NADPH। ଯଦି ଆଲୋକ ପ୍ରକ୍ରିୟା ହେବ ନାହିଁ ତାହେଲେ ATP ଆଉ NADPH ଆମକୁ ମିଳିପାରିବେ ନାହିଁ, ATP ଆଉ NADPH ଆମକୁ ମିଳିପାରିବେ ନାହିଁ, ତ କେବେ ବି ଅନ୍ଧାର ପ୍ରକ୍ରିୟା ହୋଇପାରିବ ନାହିଁ। ତେଣୁକରି ଆଲୋକ ପ୍ରକ୍ରିୟା ଅନ୍ଧାର ପ୍ରକ୍ରିୟା ପାଇଁ ନିହାତି ଆବଶ୍ୟକୀୟ ଅଟେ। ତ ଆଶା କରୁଛି ଆପଣ ଏହାକୁ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ସ ରହୁଛି ଆପଣ କମେଣ୍ଟସ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି ତଥାପି ବି କମେଣ୍ଟସ୍ କରି କୁହନ୍ତୁ, ଯେଉଁଟାକି ମୋର ମୋଟିଭେସନ୍ସ ବଢ଼େଇବ ଏବଂ ମୁଁ ଏଇ ଟାଇପ୍ର ଅନେକ ଭିଡ଼ିଓ ଆଗକୁ ନେଇକରି ଆସିବି। ତ ଶେଷରେ ଏତିକି କହିବି, ଏ ତ ହେଲା କଣ୍ଟେଣ୍ଟର କଥା। ଏଇଭଳିଆ ବହୁତ କଣ୍ଟେଣ୍ଟ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ବାସ୍ ଏତିକି ସପୋର୍ଟ ଆପଣମାନଙ୍କ ପାଖରୁ ଚାହୁଁଛି କି ଯଦି ଆପଣଙ୍କର କିଏ ଭଲ ବନ୍ଧୁ ଅଛନ୍ତି ବା ଭଲ ଫ୍ରେଣ୍ଡସ୍ ମାନେ କିଏ ବି ଅଛନ୍ତି ଯିଏକି ଏଇସବୁ କଣ୍ଟେଣ୍ଟ ତାଙ୍କୁ ବି ପସନ୍ଦ ଆସିପାରେ, ବା ଏଇ ଦଶମ ଶ୍ରେଣୀର ଆପଣଙ୍କର କୌଣସି ବି ସାଙ୍ଗ ପିଲା ଅଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ତାକି ମୋର ବି ମୋଟିଭେସନ୍ସ ବଢ଼ିବ। ଯେହେତୁ ମୋର ଭ୍ୟୁଜ୍ ବଢ଼ିବ, ତାହେଲେ ଆକୁ ଦେଖିକିରି ମୋର ବି ମୋଟିଭେସନ୍ସ ବଢ଼ିବ କି ମୋ ପାଇଁ ଏତେ ପିଲା ଦେଖିପାରୁଛନ୍ତି ଏ ଭିଡ଼ିଓଟିକୁ। ଏବଂ ତା ସହିତ କ'ଣ ହେବ ନା ଆପଣମାନଙ୍କର ସାଙ୍ଗମାନଙ୍କର ମଧ୍ୟ କନସେପ୍ଟ କ୍ଲିଅର୍ ହୋଇପାରିବ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏଇ ଟାଇପ୍ର ଯଦି ଅଧିକ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।